ଏକ ଛୋଟ ଗାଁରେ ରାଜ ନାମକ ଜଣେ ଯୁବକ ରହୁଥିଲେ। ସେ ଏକ ନମ୍ର ପୃଷ୍ଠଭୂମିରୁ ଆସିଥିଲେ ଏବଂ ଜୀବନ ତାଙ୍କ ପାଇଁ ସହଜ ନଥିଲା। ଅନେକ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ରାଜ ସର୍ବଦା ତାଙ୍କ ଆଖିରେ ଆଶାର ଆଲୋକ ଏବଂ ହୃଦୟରେ ଏକ ଅଦମ୍ୟ ନିଷ୍ଠା ଥିଲା। ଦିନେ ରାଜ ଗାଁ ଦେଇ ବୁଲୁଥିବା ବେଳେ ସେ ଜଣେ ବୃକ୍ଷ ତଳେ ବସି କାଠ ଖଣ୍ଡ ଖୋଳି ବସିଥିବାର ଦେଖିଲେ। କୌତୂହଳପ୍ରଦ ହୋଇ ରାଜ ବୃଦ୍ଧଙ୍କ ନିକଟକୁ ଯାଇ ତାଙ୍କୁ କ'ଣ କରୁଛନ୍ତି ବୋଲି ପଚାରିଲେ। ବୃଦ୍ଧ ଜଣକ ହସିଲେ ଏବଂ ଉତ୍ତର ଦେଲେ, "ମୁଁ ସିଂହର ମୂର୍ତ୍ତି ଖୋଦେଇ କରୁଛି। ଏହା ଶକ୍ତି, ସାହସ ଏବଂ ନିଷ୍ଠାର ପ୍ରତୀକ ଅଟେ। ସିଂହ ପରି ଯାତ୍ରା ଯେତେ କଠିନ ମନେ ହେଉନା କାହିଁକି, ଆମେ କେବେ ହେଲେ ହାର ମାନିବା ଉଚିତ ନୁହେଁ।" କଥାରେ ଅନୁପ୍ରାଣିତ ହୋଇ ରାଜ ଆହୁରି ଅଧିକ ଉତ୍ସାହର ସହିତ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସ୍ଥିର କଲେ। ସେ ଦିନରାତି କଠିନ ପରିଶ୍ରମ କରି ଲଣ୍ଠନ ଆଲୋକରେ ଅଧ୍ୟୟନ କରୁଥିଲେ ଏବଂ ନିଜ ପରିବାରକୁ ଯେକୌଣସି ଉପାୟରେ ସାହାଯ୍ୟ କରିଥିଲେ। ଶିକ୍ଷା ସମାପ୍ତ କରିବା ପରେ ରାଜ ସଫଳ ଇଞ୍ଜିନିୟର ଭାବରେ ନିଜ ଗାଁକୁ ଫେରିଥିଲେ। ସେ ନିଜ ଜ୍ଞାନ ଏବଂ ଦକ୍ଷତାକୁ ବ୍ୟବହାର କରି ଗାଁର ଭିତ୍ତିଭୂମିରେ ଉନ୍ନତି ଆଣି ପ୍ରତ୍ୟେକ ଘରକୁ ବିଶୁଦ୍ଧ ଜଳ ଏବଂ ବିଦ୍ୟୁତ୍ ଯୋଗାଉଥିଲେ। ରାଜ କାହାଣୀ ଖୁବ୍ ଶୀଘ୍ର ସମଗ୍ର ଗାଁ ପାଇଁ ପ୍ରେରଣା ପାଲଟିଲା। ଲୋକମାନେ ତାଙ୍କୁ ଆଶାର ଆଲୋକ ଏବଂ କଠିନ ପରିଶ୍ରମରେ ଏବଂ ନିଷ୍ଠାରେ କ'ଣ ହାସଲ କରିପାରନ୍ତି ତାହାର ପ୍ରତୀକ ଭାବେ ଚିହ୍ନିଲେ। ରାଜଙ୍କର ଏକ ଛୋଟ ଗାଁ ବାଳକ ଠାରୁ ଜଣେ ସଫଳ ଇଞ୍ଜିନିୟର ପର୍ଯ୍ୟନ୍ତ ଯାତ୍ରା ସମସ୍ତଙ୍କୁ ଏକ ମୂଲ୍ୟବାନ ଶିକ୍ଷା ଦେଇଥିଲା। କୌଣସି ସ୍ୱପ୍ନ ବହୁତ ବଡ଼ ନୁହେଁ ଏବଂ କୌଣସି ପ୍ରତିବନ୍ଧକ ଅତ୍ୟନ୍ତ ଅପୂରଣୀୟ ନୁହେଁ। ପର୍ଯ୍ୟନ୍ତ ତୁମର ସ୍ୱପ୍ନ ପଛରେ ଗୋଡ଼ାଇବାକୁ ସାହସ, ସଂକଳ୍ପବଦ୍ଧତା ଅଛି, କେବେ ହେଲେ ହାର ମାନନି।